ଆଜିକାଲି ଯୁଗରେ ଲୋକମାନେ ଏତେ ସ୍ୱାର୍ଥପର, ହୀନ ମାନସିକତା ହେଇଗଲେଣି ଯେ ଆପଣ ସେମାନଙ୍କୁ ଯେତେ ସ୍ନେହ, ଶ୍ରଦ୍ଧା, ଇଜ୍ଜତ, ସମ୍ମାନ ଯାହା କଲେ ବି ସେମାନେ ଆପଣଙ୍କର ହେବେ ନାହିଁ। କିନ୍ତୁ ଏସବୁ କିଛି ନକରି ଯଦି କେବଳ ଆପଣ ଆର୍ଥିକ ସହାୟତା କରିପାରିଲେ, ତେବେ ଆପଣଙ୍କର ହଜାର ଭୁଲ, ଦୋଷ, ଖରାପ ଗୁଣ, ଖରାପ ଅଭ୍ୟାସ, ଖରାପ କର୍ମ, ଖରାପ ଚରିତ୍ର, ଯେତେ ଯାହା ଖରାପ ରୂପ, ରଙ୍ଗ, ଜାତି ସବୁ କିଛି ମନ ଜାଣିଥିଲେ ବି ଭଲ ଲାଗିବ। ତାଙ୍କ ପାଖରେ ମୁଣ୍ଡ ବିକିଦେବେ, କାରଣ ସ୍ୱାର୍ଥ ଅଛି ନା। ମିଛରେ ଲୋକମାନେ କୁହନ୍ତି ସମ୍ପର୍କ ବଡ଼, ଧନ ନୁହେଁ। ସବୁ ଅଭିନୟ ଏଠି ଆଜ୍ଞା। ନିଜ ସ୍ୱାର୍ଥ ହାସଲ ପାଇଁ ଆବଶ୍ୟକ ହେଲେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଯିଏ ଆର୍ଥିକ ସାହାଯ୍ୟ କଲା, ତା ପାଖରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରି ମିଛ ବଦନାମୀରେ କଳଙ୍କ ବୋଳିଦେବେ। ଭୁଲିଯାଆନ୍ତି ଅତୀତର ଆପଣଙ୍କର ସବୁ ସାହାଯ୍ୟ, ତ୍ୟାଗ, ଭଲ ପାଇବା। ବହୁତ ପ୍ରବଚନ ଦିଅନ୍ତି, କିନ୍ତୁ କର୍ମ ନାହିଁ। ସ୍ୱାର୍ଥ ପାଖରେ ଏଠି ଇଜ୍ଜତ, ସମ୍ମାନ, ସମ୍ପର୍କ, ଏମିତିକି ଚରିତ୍ର ସବୁକିଛି ବନ୍ଧା ପଡ଼ିଯାଏ ଆଜ୍ଞା। ପରୋକ୍ଷରେ ହେଲେ ବି ଯଦି ଆପଣଙ୍କର ନାଁକୁ ନେଇ ବଦନାମୀ କରି ଯଦି କେହି ତା ପେଟ ପୋଷି ପାରୁଛି, ପରିସ୍ଥିତିରୁ ସୁଧାରିବାର ରାସ୍ତା ପାଉଛି, ତାହା ବି ଆପଣଙ୍କର ଏକ ପରୋକ୍ଷ ସାହାଯ୍ୟ। ଦୁଃଖ କରନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରୁଥିବେ, ନହେଲେ ଏମାନେ ସ୍ୱାର୍ଥ ପାଇଁ କେତେବେଳେ ଆପଣଙ୍କୁ ଏମିତି ଚୋଟ ମାରିବେ ଆପଣ ଜାଣିପାରିବେ ନାହିଁ। ଏମାନେ କେବେ କାହାର ଚିର କାହା ପାଖରେ ଚିରସ୍ଥାୟୀ ନୁହନ୍ତି। ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, କାହା ସାହାଯ୍ୟର ମାଧ୍ୟମ ହୁଅନ୍ତୁ, କାରଣ ଆପଣ କ'ଣ ତା ଭଗବାନ ଜାଣିଛନ୍ତି। କିଏ କ'ଣ ପ୍ରଶଂସା କଲେ କି ବଦନାମୀ କଲେ କିଛି ହେବ ନାହିଁ। ନିଜ କର୍ମ ହିଁ ନିଜର ପରିଚୟ। ଅସଲି ମାନପତ୍ର ଭଗବାନ ଦେବେ, ଏ ମଣିଷ ନୁହେଁ। ସେହି ହିସାବରେ ନିଜ କର୍ମ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।